2000 ଟଙ୍କା ଦେ ମୁଁ ଦେଲି ଯେ ମୋତେ ଥାନାକୁ ପଠେଇଲେ 2000 ମୁଁ କାଇଦେବି ଏଇ ଦେଖ ମୋତେ କେତେ ମାରିଛନ୍ତି ଦେଖ ମୁଁ ପ୍ୟାଟ ଅଲଗାଉଛି ହଁ ମୋତେ ମାରିଛନ୍ତି କେମିତି ଦେଖ ଆଜ୍ଞା ଆଜ୍ଞା ଦେଖ ରାତି ସାରା ମାରିଛନ୍ତି ମୋତେ ଭଗବାନ ଏଇ ଦେଖ ମୁଁ ପଠାଉଛୁ ଏମାନେ ଥାନା ଦରଗା ଥାନାର ଶ୍ରୀ ଜଗନ୍ନାଥ ସାର ଭଲ ଅଛି ସାହୁ ବାବୁ ଭଲ ଅଛି ଆଉ କେହି ନାହିଁ ସବୁ ଚୋର ସବୁ ଚୋର ଏ ଅଜା ମୋର ବାପା ଏ ବି ଭଲ ଏ ବି ଡ୍ରାଇଭର ବି ଭଲ କିନ୍ତୁ ସବୁ ଚୋର ଏ ଦରଗା ଏ ଥାନା ବଦଳ ଆଜ୍ଞା ଯଦି ନ ବଦଳିଲ ଦେଖିବ ମୁଁ କଣ କରିବି ଦେଖିବ ଦେଖିବ ଆଉ ଏମାନେ ନାଇଁ ସାର ତମେ ମାନେ ଯୋଉ କରୁଛ ନା ଏଇ ଏଇ ଦେଖ ନାଇଁ ତମେ ଦେଖ ଏମାନେ ବେଗର ଭୁଲେ ଏଇମାନେ ମତେ ମାରିଛନ୍ତି ମୁଁ ଶୋଇଥିଲି ଏଇ ଦେଖ ଏଇଠି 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 ହେଇଗଲା ହେଇଗଲା ଏଇଠି।